ପବିତ୍ର ଘୋଷଯାତ୍ରାରେ ଏବେ ଆରମ୍ଭ ହୋଇଛି ବାଙ୍କିରେ ପ୍ରଭୁ ବିଶ୍ୱନାଥଙ୍କର ରଥଟଣା। ଏବେ ଚଳିତ ବର୍ଷର ଆକର୍ଷଣ ରହୁଛି ଯେ ବାଙ୍କିରେ ଏଥର ତିନୋଟି ରଥ ଗଡ଼ୁଛି। ତ ସେଇଟା ତାଜା ଚିତ୍ର ଦେଖେଇବି, କ୍ୟାମେରା ପର୍ସନ୍ କହିବି ବର୍ତ୍ତମାନ ସୁଭଦ୍ରାଙ୍କ ରଥ ସାମ୍ନାରେ ବର୍ତ୍ତମାନ ଅଛୁ, ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ମହିଳାମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଆଜି ମା' ସୁଭଦ୍ରାଙ୍କର ସେ ରଥ ଟାଣିବା ପାଇଁ। ପ୍ରତ୍ୟେକ ବର୍ଷ ଯେତେବେଳେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଗୋଟିଏ ରଥରେ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କୁ ନେଇକି ରଥଯାତ୍ରା କରିଥାନ୍ତି, ତେବେ ଏଥର କିଛି ନୂଆ କରି ଏବେ ରଥ କମିଟି ଆରମ୍ଭ କରିଛି ତିନୋଟି ରଥ, ଯାହାକୁ ନେଇ ଏବେ ମହିଳାମାନଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାହିଁକିନା ମାଆମାନେ ଘରୁ ବାହାରୁନଥିଲେ, ମାଆଙ୍କ ରଥକୁ ଏବେ ମହିଳା ବା ଝିଅମାନେ ଟାଣୁଛନ୍ତି। ଯିବା କଥା ହେବା ପ୍ରଥମେ ଆମ ସହିତ କମିଟିର ସଦସ୍ୟ ଯୋଡ଼ିଛନ୍ତି। ଆଜ୍ଞା, ଆରମ୍ଭ ହେଲା ପ୍ରଥମ ରଥଯାତ୍ରା, ଏଥର ଧର ତିନୋଟି ରଥ ଗଡ଼ୁଛି, କେତେ ଉତ୍ସାହ ଅଛନ୍ତି, ମାଆ କେମିତି ରହିଛି ମାହୋଲ? ଜୟ ଜଗନ୍ନାଥ। ପ୍ରଥମେ ଅର୍ଗସ୍ ଟିଭିକୁ ଧନ୍ୟବାଦ, ଅର୍ଗସ୍ ଟିଭିକୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ତ ଆଗରୁ ବହୁତ ଉତ୍ସାହିତ ଥିଲୁ ଯେ ପ୍ରଥମ ଥର ଲାଗି ତିନି ରଥ ଗଡ଼ିବ ବାଙ୍କି ମାଟିରେ, ଏବଂ ଇଏ ଚର୍ଚ୍ଚିକାଙ୍କର ଯେଉଁ ରଥଯାତ୍ରା ଘୋଷଯାତ୍ରା ହେଉଛି, ଏଥିରେ ଯେଉଁ ସୁଭଦ୍ରାଙ୍କ ରଥ ହୋଇଛି, ଯେ ମାଆମାନଙ୍କ ମାଆ ଏବଂ ଭଉଣୀମାନେ ଭିଡ଼ିବେ ବୋଲି ତାକୁ ଆମେ କମିଟି ସ୍ଥିର କରିଥିଲା, କିନ୍ତୁ ଅପୂର୍ବ ଗୌରବର ବିଷୟ ଏବଂ ଆଜି ଅଗଣିତ ମାଆ ଭଉଣୀମାନଙ୍କୁ ଦେଖି ଆମେ ବହୁତ ଉତ୍ସାହିତ ଅଛୁ। ଏବଂ ଆମର ଯାହା ସ୍ୱପ୍ନ ଥିଲା ଯେ ସୁଭଦ୍ରାଙ୍କ ରଥ ମାଆ ଭଉଣୀମାନେ ଭିଡ଼ିବେ ବୋଲି, ତାକୁ ଆଜି ମାଆ ଭଉଣୀମାନେ ସାକାର କରିବେ। ତତ୍ସହିତ ଜଗନ୍ନାଥଙ୍କ ଚକ ଏବଂ ବଳଭଦ୍ର ଚକରେ ଅପୂର୍ବ ଭକ୍ତ ଏବଂ ଭଗବାନଙ୍କ ସମାଗମ ଏଠି ଦେଖିବାକୁ ମିଳୁଛି। ରାସ୍ତା ଯଦିଓ ସଂକୀର୍ଣ୍ଣ ନୁହେଁ, କିନ୍ତୁ ଅପୂର୍ବ ଜନମାନସଙ୍କ ଦ୍ୱାରା ପୁରା ଭରା ହୋଇଯାଇଛି। ଆଶାବାଦୀ ରହିବୁ ଏ ଘୋଷଯାତ୍ରା ଭଲରେ ସରିବ, ଶାନ୍ତି ଶୃଙ୍ଖଳାର ସହିତ ରହିବ, ଆପଣମାନଙ୍କର ସାହାଯ୍ୟ ସଦିଚ୍ଛା ଆମମାନଙ୍କ ସାଙ୍ଗରେ ଏମିତି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏହାକୁ ଆହୁରି ଭଲ କରିବା ଲାଗି ଚେଷ୍ଟା କରିବୁ। ନିହାତି ଭାବରେ ଶୁଣୁଥିଲେ, ଆମ ସହିତ କମିଟି ସଦସ୍ୟ ଯୋଡ଼ି ହୋଇଥିଲେ, ତେବେ ଯିବା ସେଇ ମା' ସୁଭଦ୍ରାଙ୍କୁ ସେଇ ରଥର ଦୃଶ୍ୟ ଦେଖିବା, ଏବଂ ଯେଉଁ ମହିଳାମାନେ ଝିଅମାନେ ଆଜି ଉତ୍ସାହ ସହିତ ଘରୁ ବାହାରିକି ଆସୁଛନ୍ତି ଦର୍ଶନ କରିବା ସହିତ ରଥ ଟାଣିବାର ସୁଯୋଗ ମିଳୁଛି ତାଙ୍କୁ, ତା ସହିତ ଆଲୋଚନା କରିବା। ଝିଅ କେଉଁଠୁ ଆସିଥିଲେ? ଯେହେତୁ ସେମାନେ ଏହାର ସୁଯୋଗ ଉଠାଇ ପାରୁନଥିଲେ, ମାଆଙ୍କର ରଥ ଟାଣି ପାରୁନଥିଲେ, ନୂଆ କରି ଏଥର କମିଟି ତରଫରୁ ତିନୋଟି ରଥ ହୋଇଛି, ମାଆଙ୍କ ପାଇଁ ସ୍ୱତନ୍ତ୍ର ରଥର ବ୍ୟବସ୍ଥା କରାଯାଇଛି, ତେଣୁ ଘରୁ ଆଜି ପଦାକୁ ବାହାରିଛନ୍ତି ମାଆମାନେ, ଆଉ ଉତ୍ସାହ ସହିତ ଆଜି ମାଆଙ୍କର ସେଇ ରଥକୁ ଟାଣୁଛନ୍ତି ମାଆ ସୁଭଦ୍ରାଙ୍କର। ତେବେ ଯିବା, ଆଉ କିଛି ଝିଅଙ୍କ ସହିତ ଆଲୋଚନା କରିବା ସୁଯୋଗ ପାଉନଥିଲେ, ଆଜି କେତେ ଖୁସି ଅଛନ୍ତି? ଆଜି ବାଙ୍କିରେ ଗୋଟେ ପ୍ରକାର ଜନସମୁଦ୍ର ଦେଖିବାକୁ ମିଳିଛି। ଗୋଟିଏ ରଥରେ ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଏବଂ ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନେଇକି ଯାତ୍ରା କରିଥାନ୍ତି, ଏଥର କିନ୍ତୁ ନିଆରା ଡଙ୍ଗାରେ ପାଳନ କରାଯିବ, ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ରଥଯାତ୍ରାକୁ? ଇଏ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଘୋଷଯାତ୍ରା, ଏ ପ୍ରାୟତଃ ମା' ଚର୍ଚ୍ଚାଙ୍କର ଜଗନ୍ନାଥ ମନ୍ଦିରର ପ୍ରାୟ 150 ବର୍ଷ ହେବ ଗୋଟିଏ ରଥରେ ତିନି ଠାକୁର ବିଜେ କରୁଥିଲେ। ବାଙ୍କିର ସମସ୍ତଙ୍କ ସହଯୋଗରେ ଏବଂ ବାଙ୍କି ଜନସାଧାରଣଙ୍କ ଦାବି ଅନୁଯାୟୀ ରଥ କମିଟି ଏ ବର୍ଷ 3 ଗୋଟି ରଥ ନିର୍ମାଣ କରିଛି, ଏବଂ ସେଥିରେ ପ୍ରଭୁ ତିନି ଠାକୁର ବିଜେ କରୁଛନ୍ତି। ବାଙ୍କି ଆଖପାଖ ଅଞ୍ଚଳରୁ ପ୍ରାୟତଃ 1 ଲକ୍ଷ ଲୋକ ଉପସ୍ଥିତ ଅଛନ୍ତି ଏବଂ ଏହି ଯାତ୍ରା ସୁରୁଖୁରୁରେ ଚାଲିଛି। କାଳନ୍ଧି ତଟ ବିପିନ ସବୁ ମୁଦା ବିନାରି ବଦନ କମଳା ସ୍ୱାଦୁ ମଧୁକମ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶଙ୍ଗର୍ଚ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ ଜୟ ଜଗନ୍ନାଥ। ଆଜ୍ଞା, କେଉଁଠୁ ଆସିଥିଲେ? ମୁଁ ବାଙ୍କିର ଅଧିବାସୀ, ଆଉ ମୋ ନାଁ ଅଧ୍ୟାପକ ଜଗନ୍ନାଥ ମଲ୍ଲିକ। କ'ଣ କହିବେ ଆଜି ରଥଯାତ୍ରା? ସୋରାଟ ରାଟ ଶ୍ରୀ ଜଗନ୍ନାଥ ତ୍ରିକୋଣୀଙ୍କ ଗତିଗତ, ବହୁତ ଆନନ୍ଦ ଲାଗୁଛି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ବାଙ୍କି ମାଟିରେ, ଆମ ଜନ୍ମ ମାଟିରେ ଆଜି ପ୍ରଥମ କରି ତିନି ରଥ ଗଡ଼ୁଛି, ମୁଁ ବହୁତ ଆନନ୍ଦିତ। ବାଙ୍କିବାସୀ ବହୁତ ଆନନ୍ଦ ଉତ୍ସାହରେ ମାନେ ଦିନ କାଟୁଛନ୍ତି। ଆଜ୍ଞା, ଏଥର ରଥ ମା' ସୁଭଦ୍ରାଙ୍କ ଥିଲା, ଆପଣମାନଙ୍କୁ ଟାଣିବା ପାଇଁ ସୁଯୋଗ ମିଳିଲା, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ଆଉ ବାଙ୍କି ଝିଅ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ତ ମାଙ୍କ ରଥ ଟାଣିକି କ'ଣ ମାଆଙ୍କୁ ଖୁସି ଲାଗିଲା? ବହୁତ ସୁଭଦ୍ରାଙ୍କ ରଥ।
ଯେହେତୁ ଏଥର ନିଆରା ଢଙ୍ଗରେ ରଥ କମିଟି ନିର୍ମାଣ କରିଛନ୍ତି, ତିନୋଟି ରଥ ମା ସୁଭଦ୍ରାଙ୍କ ରଥକୁ ଟାଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେବଳ ମାଆମାନେ ହିଁ ଟାଣିପାରିବେ, ତ ନିହାତି ଭାବରେ ମହିଳାମାନେ ଆଜି ସତପ୍ରତ ଭାବରେ ଘରୁ ଗୋଡ଼ କାଢ଼ିଛନ୍ତି, ଆଜି ମାଆଙ୍କ ଆଶୀର୍ବାଦ ଲାଭ କରିବା ସହିତ ମାଆଙ୍କ ରଥ ଟାଣିବାର ସୁଯୋଗ ପାଇଛନ୍ତି। ଆଜ୍ଞା, ଆଗରୁ ରଥ ଟାଣିବାର ସୁଯୋଗ ମିଳୁନଥିଲା, ଏଥର ପ୍ରଥମ ଥର ମାଆଙ୍କ ରଥ ସୁଭଦ୍ରାଙ୍କ ରଥ ଆପଣମାନେ ଟାଣୁଛନ୍ତି, କେତେ ଖୁସି ଅଛନ୍ତି? ବହୁତ ବହୁତ ଖୁସି ଲାଗିଲା, ଯେଉଁ ପ୍ରଥମ ଥର ତିନୋଟି ରଥ ଆଜି ବାଙ୍କି ମନ୍ଦିର ତଳେ ହୋଇଛନ୍ତି। ସବୁ ବର୍ଷ ଟାଣିବାର ସୁଯୋଗ ପାଇବେ, ସବୁ ବର୍ଷ ଟାଣିବାର ସୁଯୋଗ ପାଇବୁ, ଏ ବର୍ଷ ତ ବହୁତ ଭଲ ଲାଗିଲା, ଆର ବର୍ଷ ମଧ୍ୟ ଏମିତି ସୁଯୋଗ ଟାଣିବାର ସୁଯୋଗ ମିଳିଲ, ବହୁତ ଖୁସି ହେବି। ତ ନିହାତି ଭାବରେ ଶୁଣିଥିଲେ ଆମ ସହିତ ମହିଳା ଭକ୍ତ ଯୋଡ଼ି ହୋଇଥିଲେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହୋଇଥିଲେ, କହୁଥିଲେ ଯେ ଚଳିତ ବର୍ଷର ଯେଉଁ ତିନୋଟି ରଥ ଆଜି ବାଙ୍କି ସହରରେ ଗଡ଼ୁଛି, ତେବେ ନିହାତି ଭାବରେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ରହିଛି, ପ୍ରଭୁ ଜଗତନ୍ନାଥ ଜଗନ୍ନାଥ ଏ ବିଶ୍ୱକୁ ଶାନ୍ତି ଫେରାଇ ଆଣନ୍ତୁ, ସମସ୍ତଙ୍କର ଜୀବନ ନିରାମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପ୍ରଭୁଙ୍କ ପାଖରେ ଆମେ କାମନା କରିବୁ। ବାଙ୍କିରୁ କରୁଚରଣ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।